ଓ ଭରସାର ପ୍ରତୀକ ହେଉଛନ୍ତି ତନୋଟ ମାତା। ଶତ୍ରୁର ଆକ୍ରମଣକୁ ପ୍ରତିହତ କରୁଥିବା ଦେବୀ ହେଉଛନ୍ତି ତନୋଟ ମାତା। ଭାରତ ପାକିସ୍ତାନ ଯୁଦ୍ଧରେ ପ୍ରାୟ 3000 ବୋମାକୁ ନିଷ୍କ୍ରିୟ କରି ସମସ୍ତଙ୍କୁ ଉଦ୍ଧାର କରିଥିବା ମା ହେଉଛନ୍ତି ତନୋଟ ମାତା। ସେ ସମସ୍ତ ଦୈବୀ ଶକ୍ତିର ଉଦାହରଣ। ଆମ ଦେଶରେ ଏମିତି ଅନେକ ମନ୍ଦିରମାନ ରହିଛି ଯାହାର ଇତିହାସ ଏବଂ ରହସ୍ୟ ବିଶ୍ୱ ଦରବାରରେ ପରିଚିତ। ସେମିତି ଏକ ମନ୍ଦିର ହେଉଛି ପାକିସ୍ତାନ ସୀମା ନିକଟରେ ଥିବା ତନୋଟ ମାତାଙ୍କ ମନ୍ଦିର, ଯେଉଁ ମନ୍ଦିର ତାହାର ରହସ୍ୟ ପାଇଁ ବେଶ୍ ପରିଚିତ। ପାକିସ୍ତାନ ସୀମାଠାରୁ 120 କିଲୋମିଟର ଦୂରରେ ରହିଛି ତନୋଟ ମାତାଙ୍କ ମନ୍ଦିର। ଦେଶର ସମସ୍ତ ଲୋକଙ୍କ ଶ୍ରଦ୍ଧା ଓ ଭକ୍ତିର କେନ୍ଦ୍ର ପାଲଟିଥିବା ଏହି ମନ୍ଦିରକୁ ପ୍ରତିଦିନ ବହୁ ଭକ୍ତ ଆସି ପୂଜାର୍ଚ୍ଚନା କରିଥାନ୍ତି। ଏହି ମନ୍ଦିରର ବିଶେଷତ୍ୱ ଏହା ଯେ ପୂଜାର୍ଚ୍ଚନାରେ ସୀମା ସୁରକ୍ଷା ବଳୟରେ ନିୟୋଜିତ ଥିବା ଯବାନମାନେ ସାମିଲ ହୋଇଥାନ୍ତି। ନବରାତ୍ରି ସମୟରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନ ଦେଶର ବିଭିନ୍ନ ସ୍ଥାନରୁ ବହୁ ଭକ୍ତ ଆସି ମାଙ୍କ ଦର୍ଶନ କରିଥାନ୍ତି। ତନୋଟ ମାତାଙ୍କୁ ରୁମାଲ ମାତା ମଧ୍ୟ କୁହାଯାଇଥାଏ, କାରଣ ଏହି ମନ୍ଦିରରେ ଭକ୍ତମାନେ ମନସ୍କାମନା ପୂରଣ ପାଇଁ ରୁମାଲ ବାନ୍ଧିଥାନ୍ତି ଏବଂ ମନସ୍କାମନା ପୂରଣ ହୋଇଗଲା ପରେ ରୁମାଲ ଫିଟେଇଥାନ୍ତି। ଭକ୍ତମାନଙ୍କ ବିଶ୍ୱାସର ଆସ୍ଥା ପାଲଟିଥିବା ଏହି ତନୋଟ ମାତାଙ୍କ ମନ୍ଦିର ଅନ୍ୟ ଏକ ରହସ୍ୟ ପାଇଁ ମଧ୍ୟ ପ୍ରସିଦ୍ଧ। ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା 1965 ଓ 1971 ମସିହା ଯୁଦ୍ଧ ପରେ ଏହି ମନ୍ଦିରର ଖ୍ୟାତି ସମ୍ପୂର୍ଣ୍ଣ ବଢ଼ିଯାଇଛି। ଶତ୍ରୁ ପାକିସ୍ତାନ ପକ୍ଷରୁ ନିକ୍ଷେପ କରାଯାଇଥିବା ପ୍ରାୟ 3000 ବୋମାକୁ ନିଷ୍କ୍ରିୟ କରିଦେଇଥିଲା ଏହି ତନୋଟ ମାତାଙ୍କ ମନ୍ଦିର। ଏହି ମନ୍ଦିରର ଆଖପାଖ ଅଞ୍ଚଳରେ ପଡ଼ିଥିବା ପ୍ରାୟ 2500ରୁ ଅଧିକ ବୋମା ଫୁଟିନଥିଲା। ସେହିଭଳି ମନ୍ଦିରକୁ ନିକ୍ଷେପ କରାଯାଇଥିବା 450ରୁ ଅଧିକ ବୋମା ନିଷ୍କ୍ରିୟ ହୋଇଯାଇଥିଲା। କେତେଗୁଡ଼ିଏ ଅଫୁଟା ବୋମା ମଧ୍ୟ ଏବେ ବି ମନ୍ଦିର ପରିସରରେ ଶୋଭା ପାଉଛି। ତେବେ ତନୋଟ ମାତାଙ୍କ ମନ୍ଦିରର ଏଭଳି ଦୈବୀ ଶକ୍ତି ଦେଖି ପାକିସ୍ତାନ ବି ମୁଣ୍ଡ ନୁଆଁଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପଚ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।